ସ୍ୱାଗତ କରୁଛୁ ଆଉ ଏକ ନୂଆ ଏପିସୋଡକୁ। ମାଙ୍କ ଆଗମନକୁ ଆଉ କିଛି ଦିନ ବାକି, ଯେମିତି ପୂଜା କମିଟିଙ୍କ ପ୍ରିପାରେସନ ଫାଇନାଲ ଷ୍ଟେଜରେ, ପ୍ରଡକ୍ସନ ହାଉସଙ୍କ ପ୍ରିପାରେସନ ବି ସେମିତି। ଏହି ବର୍ଷ ଦୁର୍ଗା ପୂଜାରେ ରିଲିଜ ହେବ 3ଟି ଓଡ଼ିଆ ସିନେମା। ଏବେ ସିନେମା ହଲରେ ଆଗେଇ ଚାଲିଛି ପୁତ୍କର ଓ ମାଇଣ୍ଡ ଗେମ୍। ଉଭୟ ସିନେମା ଭଲ ବ୍ୟବସାୟ କରୁଛି ବୋଲି ଚର୍ଚ୍ଚା ଚାଲିଛି। ପୂଜା ବଜାରରେ ଆସିବ ସୁପରଷ୍ଟାର ଅରିନ୍ଦମଙ୍କ ରାମ। ରାମ ଓଡ଼ିଆ ଓ ବେଙ୍ଗଲୀ ଭାଷାରେ ରିଲିଜ ହେବ। ରାମର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ରାମ ଫିଲ୍ମରେ ସୁପରଷ୍ଟାର ଅନୁଭବଙ୍କୁ କେମିଓରେ ଦେଖିବାକୁ ମିଳିବ। ସେହିଭଳି କଟକ ଶେଷରୁ ଆରମ୍ଭରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦେବାଶିଷ, ପୁନମ ନଜର ଆସିବେ। କଟକର ଥିମ୍ ସଙ୍ଗ କଟକବାସୀଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ସୁପରଷ୍ଟାର ବାବୁସାନ ଓ ସୁପରଷ୍ଟାର ଅମରାଙ୍କ ଅଭିନୀତ ଓ ପିଆରପିଙ୍କ ନିର୍ଦ୍ଦେଶିତ ଫିଲ୍ମ ମାଲ୍ୟଗିରି ବି ରିଲିଜ ହେବ ଏହି ଦୁର୍ଗା ପୂଜାରେ। ସୁରମୟୀ ଓ ଶିବାଙ୍କ ଏହି ସିନେମାର ମୁଖ୍ୟ ଅଭିନେତ୍ରୀ ରହିବେ। ଆମ ଓଡ଼ିଆ ସିନେମା ବ୍ୟତୀତ ପୂଜା ବଜାରକୁ ଆସିବ ହିନ୍ଦୀ ସିନେମା ଗନପତ, ହିନ୍ଦୀ ଡବ୍ ତାମିଲ ସିନେମା ଲିଓ ଓ ବେଙ୍ଗଲୀ ସିନେମା ବାଘା ଯତୀନ। ଧନ୍ୟବାଦ।